ଆଜି ଶୁଣିବା ଉପନ୍ୟାସ ଅମୃତର ସନ୍ତାନ। ଔପନ୍ୟାସିକ ଗୋପୀନାଥ ମହାନ୍ତି। ଭାଗ 7। ସେଦିନ ଦ୍ୱିପହରେ ଖାଇସାରି କ୍ଷେତ ପାଖେ ଟହଲ ଦେଲାବେଳେ ସେ ଦେଖୁଥାଏ କାମ କଲା ଟୋକନେ ଏ ଗାଁର ପର ଗାଁର ସେକର ହେଉଥାଏ। ଫସଲ କଟାକଟି ଧୁମ୍ଧାମ୍ ଲାଗିଛି। ମାଛ ମରାବେଳେ ଚଢ଼େଇ ଆଉ ଫସଲ କଟାବେଳେ ଫସଲ ଅମଳ ବେଳେ ମଣିଷ ସାଲୁରୁ ସାଲୁରୁ ହେଉଥାନ୍ତି। ସ୍ଥାନେ ସ୍ଥାନେ ଅରମା ସଫା ହୋଇ ଅରାଏ ଅରାଏ ଅମଳ କରିବା ଜାଗା, ଫସଲ ଗଦେଇବା ଜାଗା ତିଆରି ହୋଇଛି। ଅମଳ କରିବା ଜାଗାରେ ଘିଅ ସିନ୍ଦୁର ଫୁଲର ଚିହ୍ନ। ଫସଲ ସାଇଥିବା ସ୍ଥଳରେ କଣ୍ଟା ଛୁଆଣି ହୋଇ ଉଞ୍ଚ ଉଞ୍ଚ ଗଦା ଚାକି ଚାରିକରରେ ନେବା ଆଣିବା କରିବାକୁ ଟୋକୀ ପଲପଲ। ଦିଉଡୁ ସାଉନ୍ତା ଆସିଲା। ମଦ ପିଇ ଆଖି ନାଲ କରି ମାତି ଆସିଛି। ସୋମାତି ମାତି ଗୀତ ବୋଲି ବୋଲି ଏକର ସେକର ଟଳିଯାଏ। ଟୋକୀମାନେ ହସି ହସି ତାକୁ ସହିଯାଆନ୍ତି। ଲେଞ୍ଜୁ କନ୍ଧକୁ ବଡ଼ ଅଡ଼ୁଆ ଲାଗିଲା। ଧୀରେ ଧୀରେ ରାଗ ଚଢ଼ିଲା। ଦିଉଡୁ ଆଗେ ଏମିତି ନଥିଲା। ଏତେଥର ସେ ନିଶା ପାଣି ଖାଇ ମାତେ ନାହିଁ। ଏମିତି ବେଆଡ଼ା ସେ ହୁଏ ନାହିଁ। କେଉଁଠି ପଛଆଡ଼ କରି ଟୋକେପଲେ କଟା ଫସଲ ବାନ୍ଧିବାରେ ବ୍ୟସ୍ତ। ପଛଆଡ଼ୁ ଟଳି ଟଳିକା ତାଡ଼ି ନେଉଛି ମଦୁଆ ଦିଉଡୁ। ଟୋକୀମାନେ ଅପ୍ରସ୍ତୁତ ହୋଇ ହସି ହସିକା ତିତିର ବିତିର ପଳଉଛନ୍ତି। ଲେଞ୍ଜୁକନ୍ଧ ଭାବିଲା ଏଗୁଡ଼ା ଭଲ କଥା ନୁହେଁ। ସାଉନ୍ତା ପକ୍ଷରେ ଏସବୁ ଭେଷଡ଼ ନବଛ ଦିନ ଦ୍ୱିପହରେ ଖୋଲା କ୍ଷେତରେ ସାଜେ ନାହିଁ। ମଦୁଆ ଲୋକ କହିଲେ ଶୁଣିବ ନାହିଁ। ମିଛରେ ଗୋଳ କରିବ ତାକୁ ବାଛିଲେ। ଭାବିଲା ପୁଅର ବାପ ହୋଇ ଗାଁର ସାଉଁତା ହୋଇ ଦିଉଡୁର ମୁଣ୍ଡକୁ ପିତ ଚଢ଼ିଛି। ଏମିତି ସେ ନଷ୍ଟ ହେବ। ବିରକ୍ତ ଲାଗିଲା। ଏ ଟୋକାଟୋକୀ ଗୁଡ଼ାକ ଛି। ସେଠୁ ଭୁଟୁରୁ ଭୁଟୁରୁ ହୋଇ ଚାଲି ଆସିଲା ଲେଞ୍ଜୁ କନ୍ଧ। ଭାବିଲା ହେଇ ସେ ଆମ୍ବଗଛ ଛାଇରେ ଟିକେ ବସିବ। ସେଠି ସାନ ପିଲା ଗୁଡ଼ିଏ ଡିଆଁ ଡିଁ ଦୌଡ଼ା ଦୌଡ଼ି କରି ଖେଳୁଛନ୍ତି। ପିଲାଙ୍କ ଖେଳ ତାକୁ ସବୁଦିନେ ଭଲ ଲାଗେ। ଗୋଟିକିଆ ଆମ୍ବଗଛର ଛାଇ ହାତ ହଲି ଡାକୁଛି। ଆମ୍ବଗଛ ସେକର ଜାମିରି କନ୍ଧର ଧାନ ଜମି। ସେଠି ସ୍ତ୍ରୀ ଲୋକଟିଏ ଟୋକେଇ କାଖରେ ନଇଁ ପଡ଼ି ଠାକୁ ଠା ବୋଲି କ'ଣ ଗୋଟାଉଛି ବୋଲି ଦିଶୁଥିଲା ସେ ଭୋର୍ସାମୁଣ୍ଡା ବାରିକର ବୋହୂ ବାଳମୁଣ୍ଡା ଡମ୍ବର ସ୍ତ୍ରୀ ସୋନା ଦେଇ। ଆମ୍ବଗଛର ଛାଇ ଭଲ। ସେଠି ପିଲାମାନେ ଖେଳୁଛନ୍ତି। କରପଟିଆ ହୋଇ ଜାଗାଟି। ହେ ଭାଇ କ'ଣ ଖେଳୁଛ ମ? ଆମେ ଠେକୁଆ ଶିକାର ଖେଳୁଛୁ। ଠେକୁଆ ଆଉ ବଣ କୁକୁର। ଆମେ ଠେକୁଆ ଆମେ ପଳେଇବୁ। ଆମେ ବଣ କୁକୁର ଆମେ ଘାଟି ଜଗିବୁ ହୁରୁଡ଼େଇବୁ ଧରିବୁ। ପିଲାଏ ଖୁବ୍ ଆଗ୍ରହରେ ଜବାବ ଦେଲେ ଘୋ ଘା ହୋଇ। ସୋନା ଦେଇ ଧାନ ଗୋଟଉଛି। ଫସଲ କଟା ହୋଇ ଗଲାପରେ ଗରିବ ଗୁରୁବା ଟୋକେଇ ଧରି ଏମିତି ବୁଲି ବୁଲି ଗୋଟେଇ ଗୋଟେଇ କିଛି କିଛି ପାଆନ୍ତି। ସୋନା ଦେଇ ବୋଧହୁଏ ସେପାଖ କ୍ଷେତର ସାରିଲାଣି। ଇଆଡ଼କୁ ଆସୁଛି। ପ୍ରକୃତରେ କେତେ କଷ୍ଟ କରୁଛି ଡମ୍ବ ବୋହୂଟା। ହେ ଭାଇ ଖରାରେ ଏମିତି ଦୌଡ଼ୁଛ। ପଥରରେ ଗୋଡ଼ ହାତ ଛିଣ୍ଡିଯିବ। ଲୁହୁଲୁହାଣ ହେବ ବାପା ଗାଳି ଦେବ। କିରେ ଏମିତି ଦୁମ୍ ଦୁମ୍ ହେଉଛ କାହିଁକିରେ? ପିଲାଏ ତୁମେ ଶାନ୍ତ ହେଇ ଖେଳ ଖେଳ। କେଡ଼େ ଦୁଷ୍ଟ ପିଲାଏ ତୁମେ। ଆମ୍ବ ଗଛ ଛାଇ ପିଲାଙ୍କ ଖେଳ। ସୋନା ଦେଇ ଏପାଖକୁ ଆସୁଛି। ସତେ ତ ଏପାଖେ ବେଶୀ ଧାନ ତଳେ ପଡ଼ିଥିବ। କେଡ଼େ ଓଲମିଟା ମ ସେ। ଲେଞ୍ଜୁ କନ୍ଧର ନୀତିବାକ୍ୟ ପିଲାଙ୍କୁ ଚେତାଇ ଦେଲା। ସତେ ତ ସେ ତାଙ୍କର ସାଙ୍ଗ ସରିସା ନୁହେଁ। ସେମାନେ ହୁରୁଡ଼ିଲେ। ଅବଧାନ ନିଜର ପରିଚୟ ଦେଲେ। ପିଲାଏ ଯେମିତି ଭାଗନ୍ତି ଖେଳର ଜାଗା ଦୂରକୁ ଘୁଞ୍ଚାଇ ନେଲେ। ଦୂରକୁ ଯେପରି ନ ଦିଶିବ ଉଢୁଆଳ ଗୋଟାଏ ବଡ଼ ପଥର। ଦାର୍ଶନିକ ଲେଞ୍ଜୁକନ୍ଧ ତୁନି ହୋଇ ହିଡ଼ ମୁଣ୍ଡରେ ବସି ଧୁଙ୍ଗିଆ ଲଗେଇ ଦେଲା। ଦିଉଡୁକୁ ମନେ ମନେ ଗାଳି ଦେଲା। ବଡ଼ ଅକୁହାର ହୋଇଯାଉଛି ସେ। ସୋନା ଦେଇ ଗଛ ପାଖକୁ ଆସି ବିଲରୁ ଧାନ ଗୋଟାଇଲା। ଲେଞ୍ଜୁ କନ୍ଧକୁ ଗଛର ଛାଇ ଭଲ ଲାଗିଲା। ଭଲ ଲାଗିଲା ଧୁଙ୍ଗିଆ ଧୂଆଁର ଲମ୍ବା ଟଣା ଛାତି ଭର୍ତ୍ତି। ସୋନା ଦେଇ କିଛି ମୁହଁରେ କହେ ନାହିଁ। କିନ୍ତୁ କେଡ଼େ ସୁଖର ତାର ହାବଭାବ ତାର ଭଙ୍ଗୀ ତାର ମାଂସପେଶୀର ଗଢ଼ଣ। ସେହିସବୁ ଏକାଠି ହୋଇ କଥା କହେ। କହେ ନିଆଶ୍ରୀ ମୁଁ। ସ୍ୱାମୀ ମୋର ନିପାରକ।
मोर देह अच्छी मन अच्छी सबू अच्छी किंतु सुअ तोड़े फूल मु आश्रा चाहे कहे देख मोर यौवन एते थाई मो शोषी पाणी मंदाए देव किए। संसार उपरे बोझ दायित्व से एई सोना दे केड़े सुंदर केड़े डौल खराए खराए बिलजाक बुली धान गोटाइबा ताको साजे नाही केड़े परिश्रम सोना दे मुह टेकी अनाए डब डब आखि जोड़िक स्थिर रखे किछि समय लेंजु को न नहीं ता भीतर देखी आहुरी दूर को अनै दिए पुणी काम करे लेंजु कंद को केमिति केमिति लागे तते पठे दे सबु लोक पार हईलो सोना दे बारिक पढ़ा कुआड़े गला सोना दे मुरुकी हसीदेला कहला जेजा जेजा काम जाइछंती एते खरारे बुलुचु काहेकि टिकिए केउठू बसी जाउनु। सोना दे हसिला काम मझ कणै कणै से देखिला भल लागिला लेंजु कंध को तार मुहर पानी बदली गला छटपट लागिला सोना दे धान गोटे गोटे आग को माड़िला बेक भांगी अने पुणी मुह बुलाई निए सोना दे मांटे मांटे दूरक्षेत्र को चलीगला लेंजु कंध देखिला पिलांकर खेल नहीं केतेबेलू एठी छाई नहीं खराटा मुहांमुही पड़िलानी लेंजु कंध उठी चलीगला। मिणियाका हाकिना कंदी स्थान को आसिलाणी प्राय मास हेब सान पिलाटीए से किंतु तार भी ए पृथ्वी उपरे समान अधिकार मनीष देहर मन जहाँ दरकार सबू तारी अछि से संपूर्ण अथवा असंपूर्ण सेतिकी मापरे जेपरी पृथ्वीर आउ सबुठी मनीष पिला संपूर्ण कि असंपूर्ण तार जन्मदिन केउठी लिखा होई नाही तार जातक नाही कि पांजी नाही केही तार जन्मदिन पाली नाहांती तार जन्मरे राज्य रे चहल पड़ी जाए नाही कि तार स्मारक प्रतिछवि केउठी छपा होई नाही संसारर अगणित पिलांक परी जणे से किंतु आकाशर नक्षत्र जोग देइछि से राजा हेब नाही तार बोईत भासिब नाही से मनीष को खेलना करी फोपाड़ब नाही नचेब नाही खटेब नाही तोलिब नाही माहाला माहाला कोठा राबणा साहुकार स्वर्ग को निशुणी परी अनेक नाही नाही अछि तार जीवन रे नक्षत्र जोग देइछि दैव तापाई पगा खंडे तैयारी करी खटे देइछि खुंटरे सेतिकिरे से चरिब बुलिब ता बाहर को नाही नाही केवल पुअटिए हुए माँ कल्पना करे कौन हेब ता कपाळ स्नेहरे सिना मुंड उपरे आंगुठीरे आउंसी आउंसी भावे सते बकटक मनीष हेब कौन अछि या भाग्य देवता को मनासे बार लांच जाचे दैव्य को लुछे लुछे डाके आउ पचारे बुझे सब भलटे ना कौन कह कह दैवज्ञ खड़ी पकाए पाग जोग हिसाब करे मोटामोटी कषाकषि कहीदिए जोग अनुसार कौन हेब माँ सेतिकिरे संतोष पाए दैवज्ञ कहे नाही कौन हेब केउथेरे कम मिणियाका हाकिना ता संगरे पृथ्वी रे अन्य जो माने जन्म होइछंती तांकठारु अथच अनेक जुलम अनेक भोग बाकी रहिजिब ता कपाळ रे तार सांगर पिला बड़ हेले ता पाई आईन बांधी देबे करिबे झोल झोल फल फल ताकू काठीरे नचेबे से गरीब भाई से कंधिया भाई जेते जन्म हुअन्ती अधिकांश ता भितरु बुझी पारंती नाही तांको जीवन रे नाही नाही केते तांकर कळ भी प्रश्न न पचारि गड़ी चले जहाँ पाती ता गोटे नियंती आउ खंडिया पीड़िकी सीताभोग मिठेई जातक अनुसारे पाइथिबाटाकू मिलई बुझी नियंती न पाइथिबा पदार्थर हिसाब नाही खाती पियंती आउ 10 जनक सांगरे सामना को मुह करी मड़ा बाटरे चली जाती शेष पर्यंत अल्प कई जन से माने गोठ अड़ाती तालिकारे ना उठे तांकरी इंगितरे पृथ्वी रे तोफान उठे वज्र घड़घड़ी जाड़े ठेकुआ बेसी बण कुकुर अल्प मिणियाका हाकिना पृथ्वीटा को देखे माँ छातीरू उषुम नरम अभाव नाही झरणार असरंती धारा परी कले कले माँ क्षीर कि सुंदर खोला आकाश नीली आकाश कहीं हिड़ बाट नहीं तो सते से आराम रे मिणियाका हाकिना आखिमिटिका मारे देखे एक श्रेणिकिया 2 साउडी घर सबुठी चुली सबुठी उषुम
ସମାନ। ମଣିଷମାନଙ୍କୁ ସେ ଅନାଏ। ଛାତିଏ ଉଞ୍ଚରୁ କେହି ତା ଆଖିରେ ଊଣା ଅଧିକା ଦିଶନ୍ତି ନାହିଁ। ହଲିଲା ଚାଲିଲା ଗୋଡ଼ାଏ ମୁହଁ। ସ୍ଥିର ରହିଛି ଯେ ସେ ତାର ମା, ସବୁବେଳେ ଏକାପରି। ବେଳେବେଳେ ହାକିନାର ପୃଥିବୀଟା ଦୋହଲେ। ଖଣ୍ଡେ ଟୋକେଇରେ ପଶି ଓରାରୁ ନହେଲେ ଗଛ ଡାଳରୁ ଓହଳି ଥାଏ ସେ। ଚିହ୍ନା ମୁହଁଗୁଡ଼ାକ ପାଖରେ ନଥାଏ। ହାକିନାକୁ ନିଦ ମାଡ଼େ। କେତେବେଳେ ଖାଲି ତଳଟାରେ ପଦାରେ ଖଣ୍ଡେ କନା ଉପରେ ପଡ଼ିଥାଏ ସେ। ଆଖି ଆଗର ଗୁଡ଼ାଏ ଛବି ଚାଲିଯାଏ। ଗୋଟାକୁ ଗୋଟାକୁ ସେ ଧରିବାକୁ ଚେଷ୍ଟା କରେ, ମନ ଭିତରେ ପାରେ ନାହିଁ। କାନ୍ଦେ। ସାମାନ୍ୟ ଅଭାବରେ ସେ କାନ୍ଦେ, କାନ୍ଦିଲେ ଅଭାବ ମେଣ୍ଟେ। ମିଣିଆକା ହାକିନାର ଟିକିମୁଣ୍ଡ ଭିତରେ ଗୋଟିଏ ଛୋଟିଆ ଗାର ପଡ଼ିଯାଏ। ସେ କାନ୍ଦିଲେ ଅଭାବ ମେଣ୍ଟେ। ଆପଣାର ଅଭାବ ମେଣ୍ଟିଲା ପରେ ସେ ଗୋଟିଏ ଛୋଟିଆ ଦେଖଣାହାରୀ ହୁଏ। ପାରା ଆଖି ପରି ଆଖି, ସୋରିଷ ପଡ଼ିଲେ ଦିଶେ। କିନ୍ତୁ ଚାହାଣୀରେ କେବଳ ପ୍ରଶ୍ନ, ଏ ପୃଥିବୀର ଛନ୍ଦମନ୍ଦର ବନ୍ଧାଗତ ସେ ବୁଝିପାରେ ନାହିଁ। କାଉ ଥଣ୍ଟରେ ଥଣ୍ଟ ପୂରେଇ କାଉଛୁଆ କ'ଣ ଖାଉଥିଲା, ମଣିଷଟିଏ ଆସିଲା, କାଉଡ଼ି ଗଲା। କେତେ ଚଢ଼େଇ ଗଡ଼ର ଗଡ଼ର ହେଉଥାନ୍ତି ତା ଚାରିପାଖେ। କିନ୍ତୁ ସବୁବେଳେ ମନ ଚଞ୍ଚ, ପାଖକୁ ଭରସନ୍ତି ନାହିଁ। ତାର ଇଚ୍ଛା ହୁଏ ସେମାନେ ତାର ଆହୁରି ପାଖରେ ଆସି ବସନ୍ତୁ। ସମସ୍ତଙ୍କ ପାଇଁ ତାର ମନ ହୁଏ, କେହି ତା ପାଖରେ ଅଟକି ରହନ୍ତି ନାହିଁ। ତାର ଦେଖା କିଛି କାମେ ନାହିଁ। ସେ ରଙ୍ଗ ବାରେ, ସେହି ଅନୁସାରେ ମୁଣ୍ଡ ହଲଉଥାଏ। ଯେତେବେଳେ ପଦାରେ ଗଛ ଡାଳରୁ ଟୋକେଇରେ ପଶି ସେ ଲଟକି ଥାଏ, ଯେତେ ଚିକି ଚିକି ରଙ୍ଗ ସବୁ ସେ ଧରେ। ରଙ୍ଗରେ ରଙ୍ଗରେ ପୃଥିବୀଟା ଜଳ ଦିଶେ। କିନ୍ତୁ ବର୍ଣ୍ଣ ବଦଳେ। ହାକିନାକୁ ଅଭାବ ଲାଗେ, ସେ କାନ୍ଦେ। ମାର ନୀତି ଦେଖା ମୁହଁର ବର୍ଣ୍ଣ ସବୁ ଚିହ୍ନି ରଖିବାକୁ ତାର ଆଖି ବୁଲେ। କିନ୍ତୁ ସେଠି ବି ପରିବର୍ତ୍ତନ ଘଡ଼ିକି ଘଡ଼ି। ବେଳେବେଳେ ମା ମୁହଁରୁ ଉଜ୍ଜ୍ୱଳ ବର୍ଣ୍ଣର ଧାସ ନିଭିଯାଇ ରହିଥାଏ ଖାଲି ଢାଉ କଳା। ଦେଖିଲେ କାନ୍ଦ ମାଡ଼େ। ସାନ ମଣିଷ ମନ ଗହୀରରେ ତାର ବି ବାଜେ ଅଭାବର ଢେଉ। ପୂର୍ଣ୍ଣତାର ସେ କାନ୍ଦେ, ହସେ। ସବୁ କଥାରେ ବାନ୍ଧି ହୋଇ ରହେ ମା କାନିରେ। ସେଦିନ ଖାଇ ପିଇ ସାରି ଖରାବେଳେ ନଣନ୍ଦ ଭାଉଜ ଦିହେଁ ସାଇ ମାଇପଙ୍କ ସାଙ୍ଗେ ବଣକୁ କାଠ ହାଣି ଯାଇଥିଲେ। ଏପରି ପ୍ରାୟ ଯିବାକୁ ପଡ଼େ କନ୍ଦ ସ୍ତ୍ରୀ ଲୋକମାନଙ୍କୁ। ପୁରୁଷମାନେ କ୍ଷେତ କାମରେ ବ୍ୟସ୍ତ। ହାକିନା ମା ଛାତିରେ ବନ୍ଧା ହୋଇଥାଏ। ତାର ବଣର ଜୀବନ ଆରମ୍ଭ ଆଖି ଫିଟିଲା ଦିନୁ। ପୋଇକୁ ଦୁର୍ବଳ ଲାଗୁଥାଏ। ଏଣିକି କାହିଁକି ତାକୁ ଭାରି ଦୁର୍ବଳ ଲାଗୁଛି ଦିନୁ ଦିନ। ଖରା ଢଳିଥାଏ। ଭାରି ବଣ, ଶାଳ, ବାଉଁଶ, ତଳେ ପଥର କୁଢ଼। ଏଠି ସେଠି ଶୁଖିଲା ଡାଳ, ଶୁଖିଲା ବାଉଁଶ ଉଇ ଲାଗୁଛି। ଏ ବଣ ଭିତରୁ ବାଉଁଶ କାଟି କେହି ପଦାକୁ ବାହାର କରନ୍ତି ନାହିଁ। ଜାତି ଜାତିକା ବାଉଁଶ। ଗାଁ ମାଇପେ ଗଡ଼ର ଗଡ଼ର ହୋଇ ଚାଲିଥାନ୍ତି। ମଝିରେ ମଝିରେ ଆଶ୍ୱାସ ଦେଲା ପରି ବଣ ଭିତରୁ ଠା ଠା କରୁ ଲୋକଙ୍କ ପାଟି ଚହଳ ଶୁଭୁଥାଏ। କୁରାଢ଼ୀ ପାହାର ଠୋ ଠା ଶୁଭୁଥାଏ। କକୋଡ଼ି ବୁଦାର ଗହଳ ଜଙ୍ଗଲ ମଝିରେ କାଚଖମ୍ବ ପରି ଜଙ୍ଗଲ ଝୋଲା ପାଣି ଶୋଇଥାଏ। ଦି ପାଖର ଡେଙ୍ଗା ଶାଳଗଛ ମୁଣ୍ଡ ମଝିରେ ଅଳ୍ପ ଠାଏ ଠାଏ ଫାଙ୍କ ଝକଝକ ଆଲୁଅ ବର୍ଷୁଥାଏ। ସେଇ ଛାଇ ଆଲୁଅର ବଣଭୂମି କନ୍ଦୁଣିର ଚିହ୍ନାମାଟି। ବାଟା ବାଟେ ଉଠାପଡ଼ା ଉଠିଛି ତ ଉଠି ଯାଇଛି ବାଟ। ଏଠି ବାଟ ସରେ ନାହିଁ, କାମ ସରେ ନାହିଁ। କେଉଁ କାମ କେତେବେଳେ ଆରମ୍ଭ ହୁଏ ଆଉ କେତେବେଳେ ସରେ କେହି ତାର ପତା ରଖେ ନାହିଁ। ଠିକ୍ କାମ ସଫା କରିବ ବୋଲି କେହି ଲାଗି ରହେ ନାହିଁ। ଲାଗି ରହେ ଅଭ୍ୟାସରୁ। ସାଙ୍ଗସାଥୀ ହୋଇ କନ୍ଦୁଣିମାନେ ଚାଲିଥାନ୍ତି। କେଉଁଠି ବାଟ ମଝିରେ ଶୁଖିଲା ଡାହି ହୋଇ ଶୋଇ ଶୋଇ ଅପେକ୍ଷା କରନ୍ତି। କେଉଁଠି ସରୁମଲା ଗଛ କନ୍ଦୁଣି କାମରେ ଲାଗନ୍ତି, କାଠ ଭାଙ୍ଗି ନିଅନ୍ତି। କିଏ ଶିଆଳି ପତ୍ର ତୋଳେ, କିଏ କନ୍ଦା ଖୋଳେ, କରଡ଼ି ଭାଙ୍ଗେ, କିଏ ବା ରଙ୍ଗ ସରସର ହୋଇ ଧାଇଁଯାଏ ଫୁଲ ପେନ୍ଥାଏ ତୋଳିବାକୁ। ବୁଦା ଉହାଡ଼ରେ ବଣ କୁକୁଡ଼ା ଡିମ୍ବ ଦିଏ। ମୁଣ୍ଡ ଉପରେ କାଇ ବସା। ପଥର ସନ୍ଧିରେ ମୋହୁ ଫେଣା ଚିହ୍ନରା ଆଖି ଚହଟି ଯାଏ, ଚିହ୍ନ ନିଏ। ଖଣ୍ଡେ ଦୂର ଉଠି ଝଙ୍କା ଆମ୍ବ ଗଛ ମୂଳେ ଗୋଡ଼ ଲମ୍ବେଇ ବସି ଏକାଠି ପତଙ୍ଗ। କିଏ ଛୁଆକୁ ଗେଲ କରେ, ଦୁଧ ଖୁଆଏ, କିଏ କିଏ ବସି ଉଙ୍କୁଣି ମାରନ୍ତି, କିଏ ପିକା ଟାଣେ, ଗପ ପଡ଼େ।
ए स्त्री लोकंक सभारे आलोचना हुए मनीष जीवनर बड़ बड़ समस्या एहिमानंक संगे समताल रखी एका बण भितरे बणर जंतु चली थांती गछमूले बैठक बसाती बड़ गछमूले मांकड़ पल तलर झोलार बाली रे हरिण संबर दल दल बण मझिरे खोला जगार बण कुकुड़ा खोला खोला बुदा जंगल जुआणी पहाड़ ढालुरे पल पल मयूर खाद्य भर्ती बण भितरु दल बांधी बुली दीटा टोकी नेबा परस्पर सानिध्य आउ सुखालाप बण बुला केवल एतिकी निघंच बण भितरे जंतुर घर भी बारी हुए नाही ना बारी हुए मनीषर पला गाँ एका दशा समिस्तिंकर मिणियाका हाकिना सबु देखे कान टणकी सबु शुणे बणुआ पृथ्वी सांगे तार चिन्ह जना बढ़े प्रश्न उठे विस्मय परे विस्मयर ढेउ छिंडा छिंडा अनुभूति एकाठी आउटी आउटी होई आकार पाए बणर संतान बणकु चिने पुओ बाली पुयु बणकु उपभोग करुथाए केते दिन परे आज तार छुट्टी चाली रे गोड़ मोड़ी हुई पड़िबो केउ गहरिया झोला भितरे एठी बाघ भालू एठी साप केउ मुहूर्तरे जीवनटी जीव तार ठिकଣା नाही खोला देशर लोक एको डरे जंतुठू बेसी डर अजଣା बण उड़ुआलरू सरू बाटरे छणका पिछा जड़े गहलिया पिरिघासर जंगल बड़गछ तले तले कोरापुटिया बुदार जंगल सेथिरे जणକୁ जणे मुह दिसे नाही देखा चाहा जनाशुना खाली शब्दरे किंतु ए अजणार चमक बण भितरे कंदिया भाईर आनंद कंदुणीर खुशी सरधा निछाटिया जंगल निछाटिया नुहे सेठी चिन्हा जना अति परिचित गछपथर संगरे जंतु से तो दूरर मन उलुसा स्वप्न से अति चिन्हा आपणार पणीरे चरी दे बुली दे चली जाती भय आउ कष्ट ए भी थाए नथिले सुंदरी माँ बुझी हुअंता नहीं किंतु भय संगे संगे देवता सबुठी भय निवारक अशरीरी कंध देशर देवता जगुआड़ी विशाल उदार आकाश सेठी धर्मु देवता अंधारीगिरी कंदरारे भी तार निखा तले दर्तनी बसुमती मणिषर माँ घाटी पर्वत ढालू उठाणी आवरी सबुठी बणे बड़े होरु पेनु डाकिले ओ करिब आउ जेउआड़े गले भी कंध जगतर घर देवता जाकर पेनु खाली सुमरण खोजे ए देवता मानक आशीर्वादरू सबु शुभ हुए अमंगल रहे पछकू देवता विश्वास भरा दे सामना को मुह करी मनीष आगे चले इंद्रियर संपर्क रे थाए चेता झुंटी पड़िले भी भाग्य उपरे सबु छाड़ी दे टाली जाए आखिरु दिधार लुह झरी पड़े मनरे अवशोष नहीं ए विश्वास रे कंधुणी बाघुआ बनरे काठ हाणी जाए ए विश्वास रे पोलापुंगारे छुआ को पाली मनीष करे जेतिकी उपादन ठाकुर देइछंती बणपथर शीत आ बरसा ताहारी भितरे अवशोष नहीं एई तार घर दुआर बोली जीवा स्थली जहाँ थाउ सेठी बाघ बोबाड़ी तार परिचित शब्द चिल सागुणा नीतिदिनिया साथी एतिकी नथिले तार संसार अपूर्ण रहंता कौन केउठी फांका पड़ जाता जेपरी बाहरर भय भय नुहे बाहरर कष्ट कष्ट नुहे पदार पवन टाली दे हुए भितरु बाहरे अग्नेयगिरीर तरला ततला स्व रोकी हुए नहीं तो पोड़ी चाली मारे तार औषध नहीं थाए थाए क्यों कथारू क्यों कारणरू खोली जाए रुंदी रखा कांदणार बाहरर जक जक खरा आउ चिकी चिकी खंड खंड अगणित सुंदर चढ़ई मेघ मनीष को बुझे पारे नहीं सांत्वना माने नहीं मनीष कांदे मन गहन अंधारुआ कंदरा ताहारी भितरे हसकांदर लहड़ी हाबुकार छल छल बाजी लगी थाए उपरकू उपरकू गाँ माइपे काठ हाणी बण बुली बाहरे थांती पछे पछे बुढ़ी दरह बुढ़ी दल सभा आगे दल छड़ा हुए अभिड़ाई छुए मझिरे बोहू माने बाट चलिले आपे दलर विभाग फाटी पड़े केही जाणीशुणी सजाई दिए नहीं पुबुली आगरे थाए अग्रगामी प्रजापति बाहिनी तांकर से दलरे रेंद काटक टीट पुलमे काम करिबा खाली गोटाए पतियारा काम पाई काहारी करज नहीं खाली मनआरे खोजे समस्तिंकठू अलगा हेबाकू हाथ को हाथ छंदी बेकरे बेक खंची दे कान पाखे फुसफास हेबाकू
ଅକାରଣେ ହସି ହସି ଗଡ଼ିବାକୁ। କଳରବର ଅର୍ଥ ନାହିଁ, ଉଦ୍ଦେଶ୍ୟ ରହିଛି। ଯୌବନର ସ୍ୱପ୍ନର ରୂପାନ୍ତର ଆନନ୍ଦ। ରୂପାନ୍ତରିତ ସ୍ୱପ୍ନର କାହାଣୀରେ ଛିଣ୍ଡା ଛିଣ୍ଡା ଅନୁଭୂତିର କଥା ପଡ଼ିଯାଏ। କେବେ କିଏ ଦିଘଡ଼ି ଆଖି ଝଲସେଇ ଦେଇ ଚାଲି ଯାଇଥିଲା, କେହି ତାକୁ ଗଣ୍ଠି ପକେଇ ସାଇତି ରଖିନାହିଁ। ସେ ଖାଲି ଗୋଟେ ପ୍ରତୀକ, ମନର ତଳେ ତଳେ ତାର ଛାପା ନାହିଁ। ତେଣୁ ସେ ହସର ଉପାଦାନ। ସାନ ସାନ କଥା, ଭାଷା ଅଳ୍ପ, ଅଭିବ୍ୟକ୍ତି ବେଶୀ। ପଛେ ପଛେ ହସ। ହସୁ ହସୁ କେହି ଜଣେ ମାଡ଼ି ପକାଏ ନିବୁଜା ମନର କେଉଁ ଗହୀର ସ୍ମୃତିକୁ। ଶୋଇ ଶୋଇ ସେ ଅପେକ୍ଷା କରି ରହିଥିଲା କେଉଁ ରେଦାସି ଯୋଗକୁ। ଅଜାଣତରେ ମାଡ଼ି ପକାଏ। ଆଖି ଖୋଲେ, କିରିଟି କୁଣ୍ଡଳ ପିନ୍ଧା ହସ ହସ ଉଜ୍ଜଳ ମୁହଁ ସ୍ୱପ୍ନରେ ଭାସି ଉଠିଲା। ଚାରି ଆଖି ଏକାଠି ହୁଏ, ଯୁବତୀର ଚହଲା ହସ ଆଉ ଚହଳ ପକାଏ ନାହିଁ। ଅନନ୍ତ ଶବ୍ଦ ବ୍ରହ୍ମର ପୃଷ୍ଠ ପଟରେ ବାଜେ ଅନାଦି ମନ୍ତ୍ରର ଧ୍ୱନି। ଯୁବତୀ ମୁଣ୍ଡ ନୁଆଁଏ, ଦଳରୁ ଫିଟିପଡ଼ି ଏକୁଟିଆ ଅଳସେଇ ରହେ। ପାଦ ଭାରି ଭାରି, ଧାର ଆଖିରେ ଭାବର ନିଶା। ପହିଲି ଚମକ ସମ୍ଭାଳି ନେଇ ଅନେଇ ଦେଖେ ଚାରିଆଡ଼େ ନୂଆ ବଉଳ, ନୂଆ ପତ୍ର, ନୂଆ ଫୁଲର ଝଡ଼ି ତୋଫାନ। ସେ ବି ଆପଣାର ବକଳ ଝାଡ଼େ। ତାଙ୍କରି ପଛେ ପଛେ ପିଲାବୁଆଲି ବୋହୂମାନଙ୍କ ଗୋଠ। ଗଜା ଗଛରେ କଷି ଧରିଛି। ସ୍ଥିତି ଉଦ୍ଦେଶ୍ୟ ପାଇଛି। ଅବାଟରେ କଣ୍ଟା ନାହିଁ, ଆଞ୍ଚୁଡ଼ା ନାହିଁ କି ପ୍ରତୀକ୍ଷା, ଆନନ୍ଦ ନାହିଁ, ଉଚ୍ଛ୍ୱାସ ନାହିଁ। ମଡ଼ା ବାଟର ଆରାମ। ଆନନ୍ଦ କେବଳ ଅଭ୍ୟାସରୁ ଚାଲି ଧୀରେ ଧୀରେ। ପିଲା ଜନ୍ମ ହୋଇଛନ୍ତି, ଆହୁରି ପିଲା ଜନ୍ମ ହେବେ। ଘରକରଣା ଆରମ୍ଭ ହୋଇଛି, ଆହୁରି ବଢ଼ିଯିବ। ସେମାନେ ସଂସାରରେ ଧରା ପଡ଼ିଛନ୍ତି। ନିତିଦିନିଆ ଦିନ ବଞ୍ଚିବାରେ ତାଙ୍କର ଆନନ୍ଦ। ତାଙ୍କର ନିର୍ଭର ଚାରିପାଖରେ ଦେଖାପରଖା ମଣିଷ ଆଉ ଜିନିଷ ଉପରେ ବଳର ଉପାଦାନ। ସ୍ୱପ୍ନ ନୁହେଁ, ସ୍ମୃତି ନୁହେଁ, କେବଳ ବିଶ୍ୱାସ। ପଛେ ପଛେ ବୃଦ୍ଧ ଭବିଷ୍ୟତ ହଳଦିଆ ଅସ୍ତ। ବିଶ୍ୱାସର ଦମ୍ଭ ନାହିଁ, ନାହିଁ ସ୍ୱପ୍ନର ନିଶା। ପାଦ ଥୁରୁ ଥୁରୁ, ମନରେ ନିଷ୍ଫଳ ବିଦ୍ରୋହ। ବିଚାରରେ ଛକାଛକି 7 5। ବଣେ ବଣେ ଏଇ 3 ଦଳ। ଗଛକୁ ଥୋଣ୍ଟା କରି ବୁଢ଼ୀମାନେ କାଠ ଭାଙ୍ଗି ନିଅନ୍ତି। କରଡ଼ି ଭାଙ୍ଗି ନେଇ ବାଉଁଶ ଗଛ ମୂଳକୁ ପଦା କରି ଦିଅନ୍ତି। ନିଠେଇ ନିଠେଇ ବାଟ ଚାଲନ୍ତି, ଝୁଣ୍ଟନ୍ତି, ଟୋକୀମାନଙ୍କୁ ସମାଲୋଚନା କରନ୍ତି, ବାଟକୁ ଗାଳି ଦିଅନ୍ତି। ଯେତେ ଫିରିଆଦି, ଯେତେ ଅଭିଯୋଗ ସବୁ ତାଙ୍କରି। ହେ ଝିଅମାନେ, କୁଆଡ଼କୁ ଅନେଇ ବାଟ ଚାଲୁଛ ଲୋ? କେଡ଼େ ସୁନ୍ଦର କାଇ ବସା ଛାଡ଼ି ଦେଇଗଲ। ହେଇ ଦେଖ ସେଠି, ତୋଳି ନେଇଥିଲେ କାମ ଦେଇ ନଥାନ୍ତା? ତୁ ତୋଳୁନୁ ଆଇ? ମୋର ତୋଳିବାକୁ ବଳବହପ ଥିଲେ ଆଉ ତୁମକୁ ଡାକି ପକାନ୍ତି କାହିଁକି? ଆଃ, ଦେଖ ଦେଖ, କ'ଣ ହେଉଛନ୍ତି ଏଗୁଡ଼ାକ? ଆଉ ଟିକକୁ ଅନ୍ଧାର ହେବ, ଜନ୍ତୁ ଜୁନ୍ତା ବାହାରିବା ବେଳ ଟିକିଏ ଭୟ ନାହିଁ। ଗଲେଣି କେଉଁ ବଣ ଭିତରକୁ ଫୁଲ ତୋଳି। ବୁଲି ବୁଲି ବଙ୍କେଇ କେନ୍ଦ୍ରେଇ ଗାଁ ପାଖ ହେଲା। ବଣ ତଳ ତଳ ଗଡ଼ାଣି ଢାଳୁରେ ଓହ୍ଲେଇ ପଡ଼ିଲେ ତଳକୁ। ୟା ପରେ ପଥର କୁଢ଼ କୁଢ଼ ଅଳ୍ପ ବୁଦୁବୁଦିଆ କି ମୁଣ୍ଡିଆ ଗୋଟାଏ ଗୋଟାଏ ଦୂର ଦୂର ଛାଡ଼ି ସେଣିକି କ୍ଷେତ। ତା ସେପାଖେ ଗାଁ ପାହାଡ଼ର ଉଠାଣି ଢାଲୁ। ଗାଁ ପାଖ ତଳର ଏଇ ପଥୁରିଆ ଖୋଲା ଜାଗାରେ କେତେ କାହାକୁ ଭାଗ ଖାଇଛି। ବାଘ ସେତେ ବଣ ଭିତରେ ଖାଏ ନାହିଁ, ଯେତେ ଖାଏ ବଣ ପାଖରେ ଏଇ ଖୋଲା ଜାଗାରେ। ଦୂରରୁ କନ୍ଧ ଗୀତୁଆଳଙ୍କ ଯୋଡ଼ି ବଇଁଶୀ ଶୁଭିଲା। ଚଇତ ନିହାତି ଦୂର ନୁହେଁ। ଏତିକିବେଳେ ଚାରିଆଡ଼େ ଚହଟି ଲାଗେ ଅଳ୍ପ ଅଳ୍ପ ଚଇତ ପାଖିଆ ନିଶା ଯୋଡ଼ି ବଇଁଶୀ ଶୁଭିଲା। ପଥୁରିଆ କୁଦ ଉପରେ ନାକ ଫଣ ଫଣ କରି ସିଧା ଥକା ହୋଇ ଠିଆ ହୋଇ ରହିଲେ ପାଖ ଦଳର ଟୋକୀମାନେ। ଠିଆ ହେଲେ କ'ଣ ରେ? ବେଳ ବୁଳି ଆସିଲାଣି, କ'ଣ ବାସ୍ନା ହେଲାଣି, ଚାଲ ପଳେଇବା। ବୁଢ଼ୀମାନେ ପାଖକୁ ଲାଗି ଆସିଲେ। ଟୋକୀମାନେ ସେହିପରି ଠିଆ ହୋଇଥାନ୍ତି। ପଥର କୁଡ଼ ମୁଣ୍ଡ ଉପରେ। ସୂର୍ଯ୍ୟ ବୁଡ଼ୁଥାଏ। ତେଜଟା ନିଗିଡ଼ି ଯାଏ ଆକାଶ ଉପରୁ ଧୀରେ ଧୀରେ ପାହାଡ଼ ସେପାଖକୁ। ବଇଁଶୀର ସ୍ୱର ପାକା ପଡ଼ିଆ ଉପରେ ସବୁ ରାସ୍ତାଏ ରାସ୍ତାଏ ପଞ୍ଝାଏ କିଏ ଆସିଲେ ଭାର ବୋହି ବର୍ଚ୍ଛା ଧରି ବଡ଼ ପାଟିରେ କଥା କହି କହିକା। ଏ ପାଖର ଦଳ ଆଗକୁ ମାଡ଼ିଲେ ଏଇ ରାସ୍ତାକୁ କାଟିଦେଇ ଯିବାକୁ ହେବ। ଦେଖା ହେଲା ଅଚିହ୍ନା କନ୍ଧ ପଞ୍ଝାଏ। ମଝିରେ ଗୋଟିଏ ଟୋକୀ, ପାଖେ ପାଖେ ଗୋଟିଏ ଭେଣ୍ଡିଆ। ଭାରି ଆନନ୍ଦରେ ଚାଲିଛନ୍ତି।
ଟୋକିକୁ ଟୋକି ଏକାଠି ହେଲେ। ସ୍ତ୍ରୀ ଲୋକମାନେ ପାଖକୁ ଗଲେ। ଟୋକାମାନେ କେତେ ପେଖନାରେ ଗପ କରିବାକୁ ପାଖେଇ ଆସିଲେ। ଏ ଆଈ, ଧୂଆଁପତ୍ର ଅଛି କି ଦେବ ଟିକିଏ? କୁଆଡ଼େ ଯାଇଥିଲ? ଏ ବଣରେ ମାଘ ବାତିଲାଣି। ଗାଁରେ ମଦ ରାନ୍ଧିଛ କି? ଗଲେ ଦେବ। ସେମାନେ ପାଣ୍ଡକା ପାଇ ଗାଁର ଲୋକ। ଟୋକିଟା ଗେଚେଲା ଗାଁର ବୋହୂ। ପାଖରେ ଭେଣ୍ଡିଆ ପାଣ୍ଡକା ପାଇର ଅଭିଆଡ଼ା ଟୋକା। ବାକି ସମସ୍ତେ ତାର ନିଜର ଲୋକ। କେତେଥର ଗେଚେଲା ଗାଁ ବାଟେ କସ୍ବା ହାଟକୁ ଯିବାକୁ ପଡ଼େ। ଟୋକି ତା ସାଙ୍ଗରେ ବାଟରେ ଦେଖା ଦେଖି। ଟୋକିର ବର ତାଠୁ ଦେଢ଼ା ବଡ଼। ଭାରି ମଦୁଆଟା ହେଉ ପଛେ ସେ ସାଉଁତାର ଭାଇ। ଟୋକାଟୋକିଙ୍କର ଭଲ ପଡ଼ିଲା। ଆପଣାର ବିବାହିତ ଜୀବନ ଖାଇ ଗୋଡ଼ାଇଲା ଟୋକିକୁ। ମଦୁଆ ସ୍ୱାମୀ ଅତ୍ୟାଚାର କରେ। ବଡ଼ ଭାଇ ସାଉଁତା ଉପରେ ପଡ଼ି ସାକୁଲେଇ ବାଁରେଇ ହୁଏ। ଟୋକି ଯେତେ କହେ ନାହିଁ ନାହିଁ, ଗେଚେଲା ଗାଁରେ ଅଟକେଇ ରଖାହୁଏ ତାକୁ। ସ୍ୱାମୀକୁ ସଫା କରିଦେଇ ସାରିଛି କହିଦେଇ ସାରିଛି। 10 ଲୋକଙ୍କ ଆଗରେ ତତେ ମୋର ଦରକାର ନାହିଁ। କନ୍ଧ ଆଇନ ଅନୁସାରେ ଏତିକି କହିଲେ ବିଭାଘର ଭାଙ୍ଗିଯିବ। ତଥାପି ସେ ଆସିପାରି ନଥିଲା। ସୁତରା ସୁତୁରି ହୋଇ କାସ୍ବାହାଟରୁ ଏଣେ ଏଣେ ଆଜି ସେ ଛୁ। ଏଣିକି ସେ ମୁକ୍ତ। ଟୋକିମାନଙ୍କ ଆଗ୍ରହ ବଢ଼ିଲା। ଘର ଛାଡ଼ିଲା। ବୋହୂ ସହାନୁଭୂତି ପାଇ ଖୁବ୍ ଉତ୍ସାହରେ କହି ଚାଲିଗଲା। କେତେ ଅତ୍ୟାଚାର ପରେ ସେ ନୂଆ ସ୍ୱାମୀ ଠିକ୍ କରି ବାହାରି ଚାଲି ଆସିଛି। ସେ ନୂଆ କଥା କରିନାହିଁ। ମନ ନ ମାନିଲେ ନୂଆ ସ୍ୱାମୀ କରିବାକୁ କନ୍ଧ ଦେଶରେ ଅଧିକାର ଅଛି। ନିଜର ମନ ଖୁସିରେ ପଛକୁ ପିଠି ବୁଲେଇ ଦେଇ ଚାଲି ଆସି ପାରିଛି ସେ। ତାର ସ୍ୱାମୀ ତାର ସଙ୍ଗେ ସଙ୍ଗେ ପୁରୁଣା ବର ଜାଣିବ। ମଦନିଶା ଛାଡ଼ିଲେ ବନ୍ଧୁବାନ୍ଧବ ଧରି ଖୋଜି ଆସିବ। ହୁଏତ ସେ ଏଣିକି ତାର ଅଧିକାର କ୍ଷତିପୂରଣ ଟଙ୍କାରେ ସ୍ତ୍ରୀଠୁ ନୁହେଁ, ଠେଙ୍ଗା ବାଡ଼ି ଧନୁ ବର୍ଚ୍ଛା ବି ଲାଗିପାରେ। କନ୍ଧ ଟୋକାଏ ହସରେ ଉଡ଼େଇ ଦେଲେ ସେମାନେ ପ୍ରସ୍ତୁତ ଅଛନ୍ତି। ଯାଉଛି ଆଈ, ଅଟକି ଗଲୁ ଘଡ଼ିଏ, ଅନ୍ଧାର ପଡ଼ିବ। ଖଣ୍ଡେ ଦୂର ଚାଲିଯାଇ ଧାଙ୍ଗଡ଼ାମାନେ ଗୀତ ବୋଲିଲେ ଲମ୍ବେଇ ଲମ୍ବେଇ। ଆଜି ଆମର ଭାଗ୍ୟ ଭଲ। ଦେଖ କେମିତି ପିଞ୍ଜରା ଖୋଲି ଦେଇ ଉଡ଼େଇ ନେଇ ଚାଲିଛୁ ବଣର ଚଢ଼େଇକୁ ଆମର ସାଙ୍ଗି ପାଇଁ। ଆଜି ଆମର ସବୁ ଭଲ ଥିଲା। ଅଳ୍ପକେ ଫିଟିଗଲା ଏତିକି ପାଇକି ଯେ ତୁମେ ଦେଖା ଦେଇ ପୁଣି ଲୁଚିଗଲ। ତୁମେ ବି ବଣର ଚଢ଼େଇ। ଆମ ସାଙ୍ଗେ ଉଡ଼ିଯିବାକୁ ତୁମେ ଚାହଁ ନାହିଁ। କାହିଁକି ଦେଖା ପଡ଼ିଗଲ ତୁମେ ଏଣିକି ଅନ୍ଧାରି ବାଟ, ଖାଲି ଖାଲି ଭାରି। ଗୀତର ଲହର ଦୂରରେ ମିଳେଇ ନ ଜାଣୁ ଟୋକିମାନେ ଏକାତାନରେ ତାର ଜବାବ ଦେଲେ। ଆମେ ପିଞ୍ଜରାର ଚଢ଼େଇ ନୁହଁ ସାଙ୍ଗୀ, ଆମେ ବଣର ଚଢ଼େଇ। ତୁମେ ବଣର ଚଢ଼େଇ ଖୋଜୁନାହ ତ ବନ୍ଧୁ। ତୁମେ ଖୋଜୁଛ ପିଞ୍ଜରାର ଚଢ଼େଇ। ନହେଲେ କି ତୁମେ ଆସିନଥାନ୍ତ ବିଦେଶୀ। ଯାଅ ଯାଅ, ଶୁଭ ହେଉ ରାତି। ଗୀତର ରା ମିଳେଇ ଗଲା। ଏଣିକି ହସ ଆଗେ ଆଗେ, ମଝି ଦଳରେ ତର୍କ, ପଛ ଦଳରେ ସମାଲୋଚନା। ସଞ୍ଜ ପଡ଼ି ଆସିଲା। ଗାଁ ବିଲୁଆ ବୋବେଇଲେ। ବଣବୁଲାରେ ବେଶୀ କିଛି ହୋଇନାହିଁ। କେବଳ ଶେଷର ଏ ଦୃଶ୍ୟ ଟିକକ। ସେ ଅଚିହ୍ନା ଝିଅଟି ପରଠି ନିର୍ଭର କରି ପାହୁଣ୍ଡ ମେଲିଛି ଯେ ଅଜଣା ବାଟରେ। ସମସ୍ତିଙ୍କର ହେମତ୍ ସେ, ସମସ୍ତିଙ୍କର ଧମକର ମୂର୍ତ୍ତି। ଥା ଥା, ମା ମା, ସନ୍ଦେହର ଶତ୍ରୁ ନିଜେ ଗଡ଼େ ନିଜେ ଭାଙ୍ଗେ। ନିତିଦିନିଆ କନ୍ଧ ଝିଅ। କେମିତି ଜଳି ଉଠୁଥିଲା ତାର ମୁହଁଟି ନ୍ୟାୟର ତେଜରେ। ସେ ଆପଣାର ସମାଜକୁ ଚିହ୍ନିଛି। ଜାଣିଛି ନିଜ ସମାଜର ନ୍ୟାୟ ଅନ୍ୟାୟର କଥା। ଅପମାନ ସହିବା, ଅବହେଳା ଅନାଦର ସହିବା ସେଥିରେ ଅନ୍ୟାୟ। ଆପଣାର ରୁଚି ବିରୋଧରେ ମୁହଁ ମାଡ଼ି ପଡ଼ିଥିବା ସେଥିରେ ପାପ। ସର୍ବଜୟା ନାରୀ ତାର ମର୍ଯ୍ୟାଦା ରଖିଛି। ପୁରୁଷ ହରେଇ ଥାଉ ପଛେ, ଦୁର୍ବଳ ପୁରୁଷ ତିଆରି ଗୋଷ୍ଠୀ ହରେଇ ଥାଉ ପଛେ। ଗାଁ ବାହୁଡ଼ାଣୀ ବାଟେ ବାଟେ ଖାଲି ସେହି ଗପ। ମାଘର ସଞ୍ଜ, ଏଣିକି ଶୀତ ଆଉ ଅନ୍ଧାର। ସବୁ ଶୀତ ସବୁ ଅନ୍ଧାର ମାଡ଼ି ଦଳି ବାଟେ ଚାଲିଥିବ ସେ ବଣୁଆ ଆଦର୍ଶ। ସେଥିରେ ଭଲମନ୍ଦର ବିଚାର ନାହିଁ। କେବଳ ଗୋଟାଏ ଆଦର୍ଶ, ଯାହା ପଛରେ ଗୋଡ଼େଇ ଯିବାକୁ ମନ ହୁଏ। ପୁୟୁର ପୁଅ ତାର ଛାତିରେ ଢୋଳାଉଥିଲା। ଆଲୁଅ ଗଲେ ତାକୁ ନିଦ ଧରେ। ପୁୟୁ ଭାବୁଥିଲା ବହୁତ କଥା। ଦିଉଡୁ ଫେରି ଆସି ଚାଲିଯିବଣି କ୍ଷେତକୁ। ସେ ଯେଉଁ ଟୋକିଟା ଆଉ ଜଣଙ୍କର ହାତ ଧରି ଚାଲିଗଲା, ସେମିତି ଦିନେ ତାର ଆଉ ଦିଉଡୁର ସ୍ନେହ ଅଟଳ ଥିଲା। ଦିଉଡୁ ବଦଳିଛି। ଏଣିକି ଆଉ ତାର ମନ ଏପରି ନାହିଁ। ସେ ଅପେକ୍ଷା କରି ବସିଥିବ କେତେବେଳେ ପିଉ ଫରିବ। କାହିଁକି ଏପରି ବଦଳିଗଲା ଦିଉଡୁ? କ'ଣ ପୁୟୁର ଅପରାଧ? କେତେଥର ଅଭିମାନ ହୁଏ। ଦିଉଡୁ ତାର ଅଭିମାନ ଭାଙ୍ଗିବାକୁ ଚେଷ୍ଟା କରେ ନାହିଁ। ସେଣିକି ତାର ମୋଟେ ନିଘା ନାହିଁ।
ଅଭିମାନ ଆପେ ହୁଏ ଆପେ ମରେ। ଛାତି ତଳେ ତଳେ କେତେ କୋରଡ଼ ରହିଯାଏ ଦିନୁ ଦିନ। ଦେଉଡ଼ ସ୍ତ୍ରୀ ଉପରେ ଅତ୍ୟାଚାର କରେ ନାହିଁ, କିଛି କରେ ନାହିଁ ସେ। ତା ବି ତା'ର ବଦଳିବାର ଚିହ୍ନ। ସ୍ତ୍ରୀର ମନ କୁକୁରର ନାକଠୁ ବେଶୀ ବାରିପାରେ। ଖାଲି ବାରି ନେଇ ବୁଝେ ତା'ର ସ୍ୱାମୀର ମନ ଭାସି ଚାଲିଲା ଆଉ ଗୋଟିଏ ଝୋଲାରେ। ପୁୟୁର ବଳ କମିଛି, ସେତକ ସେ ନିଜେ ବୁଝିପାରେ। ତାହା ଉପରେ ପୁଣି ଧନ୍ଦା ବଢ଼ିଛି, ସବୁ ଧନ୍ଦା ଏ ଛୋଟ ମଣିଷଟି ପାଇଁ। ପୁୟୁ ତାକୁ କ୍ଷୀର ଖୁଆଏ, ଗେଲ କରେ। ଅଜାଣତରେ ଆଖିରେ ଲୁହ ଟଳଟଳ କରେ, ମନ ଭିତରେ ଅଜସ୍ର ପ୍ରଶ୍ନ। କଅଁଳା ପିଲା ମାହା ମୁହଁକୁ ବଲ ବଲ କରି ଅନାଏ, ଜବାବ ମିଳେ ନାହିଁ ତା'ଠୁ। ମନର କୋହ ଆପେ ଆପେ ନିଭେ। କିନ୍ତୁ ଦିନେ ଦିନେ କେଉଁ କଥାରୁ କେଉଁ କଥା ମନେ ପଡ଼େ, ଯେପରି ଆଜି ବେଳ ବୁଡ଼ିଲେଣି ଏ ଅଚିହ୍ନା ବାଟୋଇ ଝିଅ। ଜୀବନର ରସ ମନଟାକୁ ଜୁଡ଼ୁବୁଡ଼ୁ କରିଦିଏ। ଆପଣା ଭିତରେ କେତେ କ'ଣ ସୁଖର ସ୍ୱପ୍ନ ଜକ୍ ଜକ୍ କରେ। ମଡ଼ା ବାଟର କଳର ଚେତନା ଆସେ, କେଉଁ ନୂଆ ରୂପର ନୂଆ ସୃଷ୍ଟିର ପୁଣି ଉତ୍ତେଜନା ଜଳିଯାଇ ଛାଡ଼ିଯାଏ ଅଙ୍ଗାର ପାଉଁଶ। କାମ କରିବାକୁ ମନ କରି ମଣିଷ ଦେଖେ ତା'ର ମନଟି ନାହିଁ। ଉଇ ହୁଙ୍କା ଉପରେ କଅଁଳ ଲତାର ଜାଲ ଲୋଟେ, ଫୁଲ ଫୁଟେ, ତଳର ଥୁଣ୍ଟା ଗଛ କେଉଁଦିନୁ ଖତିରା ହେଲାଣି। ପୁୟୁ ତୁନି ତାନି ଚାଲିଥାଏ। ପୁବୁଲି ଚହଳ ପକାଉଥାଏ। ଛାଡ଼ି ଆସିଥିବା ସ୍ୱୟଂବର ଝିଅଟିର କଥା ସରିନଥାଏ ତା ବେଳରୁ। ସତେଲୋ ପୁଲମେ, ଛାଡ଼ିଦେଲେ ସିନା। ରାତିଟା ଆମ ଗାଁରେ ତାକୁ ରଖିନେଇ ସକାଳୁ ବିଦା କରିଥିଲେ ଭଲ ହୋଇଥାନ୍ତା। ରାତି ଶୀତ ବଣ ବାଟେ। କିଛି ଦରକାର ନାହିଁ ପୁବୁଲି, ବଣବାଟ ତା'ର କ'ଣ କରିବ? ତା'ର କର୍ମ ସଳଖ ପଡ଼ିଛି। ମଦୁଆ ଦରହବୁଢ଼ା ଛିଡ଼ୋଳ ବଡ଼ ବର ଛାଡ଼ିଦେଇ ଭଲ ବର ଜୁଆନ ବରର ହାତ ଧରି ଯେ ନୂଆ ଘର କରିବାକୁ ଯାଏ, ତା'ର ମନରେ ଡର ଭୟ ଥିଲେ ସେ ନିଜ ସୁଖ ନିଜେ ତିଆରି କରିନଥାନ୍ତା? ଭାରି ଭଲ ଟୋକିଟାଏ ଲୋ। ହଁ ହଁ, କିନ୍ତୁ ଯାହା କହ, ଆମ ଗାଁରେ ରାତିକ ରହିଯାଇଥିଲେ ଭଲ ହୋଇଥାନ୍ତା। ବାଟରେ ଯଦି ତାକୁ ବାଘ ଖାଇବ? ନ ରହିଲେ ନାହିଁ, ଚଇତ ଲାଗିଲେ ଯିବା ତାଙ୍କ ଗାଁକୁ। ବାଟରେ ତ ଚିହ୍ନାଚିହ୍ନି ହେଲେ, ଗଲେ କ'ଣ ପଚାରିବେ ନାହିଁ କି? ପଛରୁ ବୁଢ଼ୀମାନେ ଥଟ୍ଟା କଲେ, କିଲୋ ରବେଇ ଖବେଇ ହଉଛ କାହିଁକି? ତୁମେ ବି ଗଲ ନାହିଁ ତାଙ୍କ ସାଙ୍ଗେ ସାଙ୍ଗେ ବାଟ ବାଳି ଦେବାକୁ? ଡର କ'ଣ? କେତେ ତ ଢାଙ୍ଗଡ଼ା ଥିଲେ। ନାଇଁ ନାଇଁ, ଡାକି ଆଣିଥିଲେ ଭଲ ହେଇଥାନ୍ତା। ଆମ ଟୋକିମାନେ ନାଚିଥାନ୍ତେ, କଟିଥାନ୍ତା ରାତିଟା ଭଲରେ। ଦେଖିଲ ନାହିଁ କେଡ଼େ ସୁନ୍ଦର ପଟି କଲେ ସେ ରାତିରେ ମିଟିଙ୍ଗା ଭେଣ୍ଡିଆମାନଙ୍କ ସାଙ୍ଗେ। ଆଗର ଟୋକିମାନେ ବହେ ହସିଲେ। କାନ୍ଧକୁ କାନ୍ଧ ହାତରେ ଝାଙ୍କି ଧରି ହସି ହସି ନାଚ ନାଚି ଚାଲିଲେ ଗାଁ ଭିତରକୁ। ପୁବୁଲିର ମନେ ପଡ଼ିଲା ମିଟିଙ୍ଗାର ବେଶୁ କନ୍ଧ। ବନ୍ଧନ ନାହିଁ, ବାଧା ନାହିଁ। ଜୀବନଟା ସେଡ଼େ ନିରସ ନୁହେଁ, ଯେପରି ମଣିଷ ଭାବେ। ବେଳେବେଳେ କେବଳ ଡୋରରେ ଗଣ୍ଡି ପକାଇବା ଦିନଗୁଡ଼ାକ ଗଣିବାକୁ ହୁଏ। ପୁବୁଲି ଭାବିଲା, ଗୋଟି ଗୋଟିକିଆ ତରା ଫୁଟିଥିଲେ ଅନ୍ଧାରରେ ଗାଁ ଦାଣ୍ଡରେ ଆଲୁଅ ଜଳିଥିଲା। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଅମୃତର ସନ୍ତାନ। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ଅନ୍ୟ ଭାଗଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।